ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଗୋଟେ ସ୍ୱଦେଶୀ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ସ୍ୱଦେଶୀ ଜାଗରଣ ମଞ୍ଚ ଯେଉଁ ରଥ ଆସି ଜଳେଶ୍ୱରରେ ପହଞ୍ଚିଛି, ଏଥିରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ ଆମେ ମହାତ୍ମା ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ, "କାଟି ପିନ୍ଧ କୁଟି ଖାଅ", ସେଇ କଥାକୁ ଫେରିଯିବା ପାଇଁ ଏବଂ ଆମ ଦେଶର ଉତ୍ପାଦନ ସାମଗ୍ରୀ ଗୁଡ଼ିକୁ ଆମେ ବ୍ୟବହାର କରିବା ଏବଂ ବିଦେଶୀ ଜିନିଷକୁ ଆମେ ଧୀରେ ଧୀରେ ପରିତ୍ୟାଗ କରିବା, ଏଥିପ୍ରତି ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏ ରଥକୁ ମଧ୍ୟ ଏଠି ସମ୍ମାନ ଦିଆଯାଉଛି ଏବଂ ସହରରେ ମଧ୍ୟ ପରିକ୍ରମା କରାଯିବ, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି ହେବ। ଧୀରେ ଧୀରେ ଲୋକେ କେମିତି ସ୍ୱଦେଶୀ ଜିନିଷ ପ୍ରତି ଆକୃଷ୍ଟ ହେବେ, ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।